ସ୍ୱାଧୀନତାର 75ତମ ଉତ୍ସବ ପାଳନ କରୁଛି ଦେଶ। ଏହି ଅବସରରେ ବିଶ୍ୱର ସର୍ବଶ୍ରେଷ୍ଠ ଅଣରାଜନୈତିକ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସାରା ଦେଶରେ 1 ଲକ୍ଷ ଗ୍ରାମରେ ଏକ ଗାଁ ଏକ ତ୍ରିରଙ୍ଗା ଅଭିଯାନ ଚଳାଇଛି। 75 ବର୍ଷର ସ୍ୱାଧୀନତାର ବାର୍ତ୍ତା ରାଷ୍ଟ୍ରର ପ୍ରତ୍ୟେକ ନାଗରିକଙ୍କ କାନରେ ଗୁଞ୍ଜରିତ କରିବା ପାଇଁ ଦେଶର କୋଣ ଅନୁକୋଣରେ ଏହି ଅଭିଯାନ ଆରମ୍ଭ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 50ରୁ ଉର୍ଦ୍ଧ୍ୱ ଗ୍ରାମରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। କିନ୍ତୁ ବିଶେଷ କାର୍ଯ୍ୟକ୍ରମ ଭାବରେ ବାଲିସାହିପାଟଣା ପଞ୍ଚାୟତର ମଧୁପୁର ଗ୍ରାମରେ ଆଖପାଖ ଅଞ୍ଚଳର ଛାତ୍ରଛାତ୍ରୀ, ଗ୍ରାମବାସୀ ଓ ଅବସରପ୍ରାପ୍ତ ସେନା ଅଧିକାରୀ ଅଚ୍ୟୁତ ପ୍ରଧାନ ଉପସ୍ଥିତ ରହି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ କରାଇଥିଲେ। ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଛି। ପ୍ରଧାନ, ଗାନ୍ଧିଆ ନୂଆଗାଁ। ମୁଁ ଜଣେ ପୂର୍ବତନ ସୈନିକ। ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଆଜି ଏ ପବିତ୍ର ଅବସରରେ ସେମାନେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଅତୁଳନୀୟ କାର୍ଯ୍ୟକ୍ରମ ଏବଂ ମୁଁ ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି କି ଏ ଯେଉଁ ସଚେତନତା ପ୍ରୋଗ୍ରାମ ରଖିଛନ୍ତି କି ଆମର ଦେଶ କିଭଳି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଦ୍ୱାରା କିଭଳି ଭାବରେ ସେ ଦେଶରେ ସବୁ ସମସ୍ତ ନାଗରିକ ସଚେତନ ହେବେ, ସେ ବିଷୟରେ ମଧ୍ୟ ଏ କାର୍ଯ୍ୟକ୍ରମରେ ବର୍ଣ୍ଣନା କରାଯାଇଛି। ତେଣୁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମନୋରଞ୍ଜନ ମିଶ୍ର, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେଉଁ ଏଭିପି ଅଛି, କଟକ ବିଭାଗ ପ୍ରମୁଖ। ଆଜିର କାର୍ଯ୍ୟକ୍ରମର ସ୍ୱରୂପ କ'ଣ ଥିଲା? କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ଥିଲା? ଦେଖନ୍ତୁ, ଆଜି ଦେଶ ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗୌରବର ବିଷୟ। 75 ବର୍ଷ ଆଜି ସ୍ୱାଧୀନତା ସାରା ଦେଶ ପାଳୁଛି, ଅମୃତ ମହୋତ୍ସବ ପାଳୁଛି। ଏହି ଅବସରରେ ବିଦ୍ୟାର୍ଥୀ ପରିଷଦ ତରଫରୁ ଏକ ଗାଁ ଏକ ତିରଙ୍ଗା ଏକ ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ଏଥିରେ ରାଜନଗର ନଗର ତରଫରୁ ଏହି ଏକ କାର୍ଯ୍ୟକ୍ରମ କରାହେଇଛି। ଏଇ ଗାଁରେ, ମଧୁପୁର ଗାଁରେ ଅନେକ କୁଇଜ୍, କଲଚରାଲ ଇଭେଣ୍ଟ କାର୍ଯ୍ୟକ୍ରମକୁ ହାତକୁ ନିଆ ହେଇକି ଏଥିରୁ ପାଖାପାଖି ସ୍କୁଲରୁ ପିଲା ଆସିଥିଲେ। ସ୍କୁଲ ଆଉ କଲେଜର ପିଲା ଆସିକି ଏଠି ଗୋଟେ ଫଙ୍କସନ୍ କରାହେଇକି ଗାଁ ଗାଁରେ କାର୍ଯ୍ୟକ୍ରମ କରାହେଇଛି। ପାଖାପାଖି କେତେ ଛାତ୍ରଛାତ୍ରୀ ଯୋଗଦାନ ଦେଇଥିଲେ ଆଉ କାର୍ଯ୍ୟକ୍ରମଟା ମୁଖ୍ୟ ଅତିଥି ଭାବରେ ଏଠି ତ ମୁଁ ଦେଖୁଛି ପ୍ରାୟ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଦେଇଥିଲେ ଏବଂ ତାଙ୍କର ଅତି ସୁନ୍ଦର ଭାବରେ ସମସ୍ତ କାର୍ଯ୍ୟକ୍ରମ ହେଲା। ଡ୍ରଇଂ, ଡିବେଟ୍, ସଙ୍ଗ, ପୁରା ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି। ସେ ଯେଉଁ ଆପଣଙ୍କ ଯେଉଁ ପ୍ରୋଗ୍ରାମଟି ହେଲା, ପ୍ରୋଗ୍ରାମର ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ସଚେତନମୂଳକ କାର୍ଯ୍ୟକ୍ରମ? ହଁ, ଏଥର ଆପଣ କହିଲେ, ଏଥର ମୁଖ୍ୟ ଉଦ୍ଦେଶ୍ୟ ହେଲା 75 ବର୍ଷ ସ୍ୱାଧୀନତା ପରେ ବି ଆଜିର ଅନେକ ଗାଁ, ଅନେକ ସମାଜର ଅନେକ ଏମିତି କିଛି ଦଳିତ ଲୋକ ଅବହେଳିତ ଅବସ୍ଥାରେ ଅଛନ୍ତି, ଯେଉଁମାନଙ୍କ ପାଖରେ ତିରଙ୍ଗାର ଯେଉଁ ଅନୁଭବ, ତିରଙ୍ଗା ଧରିବା ଯେଉଁ ଅନୁଭବ, ଯେଉଁ ଖୁସି, ଯେଉଁ ମାହୋଲ ଆସିନି। ଏଠିକାର ଆମେ ପ୍ରାୟ ପ୍ରାନ୍ତ ହିସାବରେ ଓଡ଼ିଶା ପ୍ରଦେଶରେ 5000ରୁ ଅଧିକ ଗାଁରେ ଏକ ଗାଁ ଏକ ତିରଙ୍ଗା ଅଭିଯାନ ଚାଲିଛି। ଆଉ ଏଥିରେ ଯେଉଁମାନେ ତିରଙ୍ଗାର ଅବସରରେ ଆସିପାରୁନାହାନ୍ତି, ସେମାନଙ୍କୁ ଆମର କାର୍ଯ୍ୟକର୍ତ୍ତା ଆଜି ସବୁ ନଗର ଯେଉଁଠି ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍ତି, ଗାଁ ଗାଁରେ ଯାଇକି ତିରଙ୍ଗା ଉଡ଼ିଛନ୍ତି ଏବଂ ବସ୍ତି ଅତି ସମାଜର ଶେଷ ଧାଡ଼ିରେ ଛିଡ଼ା ହେଇଥିବା ଲୋକ ପାଖରେ ତିରଙ୍ଗାର ଭରିକି ତାର ଯେଉଁ ଖୁସି, ତାର ମାହୋଲ ଅନୁଭବ ଆସିଛି। ଦୀପ୍ତିରଞ୍ଜନ ସାହୁ, ରାଜନଗର ନଗର ନଗର ସମ୍ପାଦକ। ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ କ'ଣ ଥିଲା? ଆଜି ବିଦ୍ୟାର୍ଥୀ ପରିଷଦ ତରଫରୁ ଅଖିଳ ଭାରତୀୟ ସ୍ତରରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଗାଁରେ ଏକ ତିରଙ୍ଗା ଏକ ବିଦ୍ୟାର୍ଥୀ ଏକ ଗାଁରେ ତିରଙ୍ଗାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯାହା ଓଡ଼ିଶା ପ୍ରାନ୍ତର 5000 ଉର୍ଦ୍ଧ୍ୱ ଗାଁରେ ତିରଙ୍ଗା ଉତ୍ତୋଳନ ହୋଇଛି ଏବଂ ଆମ ରାଜନଗର ନଗରରେ, ସାରା ରାଜନଗର ବ୍ଲକରେ ପ୍ରାୟ 55 ଉର୍ଦ୍ଧ୍ୱ ଗାଁ, ଯେଉଁଠାରେ ଆମେ ତିରଙ୍ଗା ଉତ୍ତୋଳନ କରିଛୁ।